हेलो हाय नमस्कार, दिस इज मी ज्योत्स्ना। वेलकम बैक टू माय चैनल जेआर विशाल आर्ट एंड क्राफ्ट। सो आज भिडियोटी आपर डिमांड थिला कि बीके क्लास एंट्रेंस किसी भिडियो बनवाई, तो बहुत सारा कमेंट भी आसला, तो किसी वीडियो बनातु बीके कलेज उपर एंट्रेंस केमी दबू, एग्जाम सेमती हुए, एंट्रेंस रे कौन कौन क्वेश्चन पड़े, फॉर्म फिलअप केमी हुए, तो सारा डिटेल्स मुझे बतेवी वीडियो रे। तो मत भी हेल्प करेंगे आमर आर्टिस्ट अंतर्जामी दास सर, तो सी आपण मानक पूरा फॉर्म फिलअप एंट्रेंस कलेज सारी प्रोसीजर आपको बतेवे। तो आपण मानक दिक्कत हेनी एंट्रेंस केमी दिखती, एंट्रेंस हॉल रे केमी एंट्री करते, सेठी केमी पे बसिक एग्जाम दिखती, तो एंट्रेंस रे कौन कौन क्वेश्चन आसव क्या पड़ तो आपण मानक सब डिटेल्स मुझे बतेबी वीडियो रे। तो जदि भी आउ किसी प्रोब्लेम थाए तो किसी क्वेश्चन थाए तो कमेंट रे मते जणांतु, तो मु तार सब आंसर आपण मानक देबी। आ मते लागुनी ए वीडियो रे आपण किछ मिस करबे बोली, तो डिटेल्स सब डिटेल्स बीके कॉलेज विषय रे मु बतेबी, आपको सार भी बतेवे। तो चलतु फटाफट रेडी होकर कॉलेज जीबा, कॉलेज यूनिफॉर्म भी मुझे देखेबी, कॉलेज रो व्यू देखेबी, कॉलेज भी बुले देखेबी, तो एग्जाम हॉल एग्जाम केमती देवे से भी देखेबी। तो कुआ बेस साउंड करुच्छे मोठारु बाय। एबे कॉलेज रे आसिक मु पहुंची जाइछि, आपण माने कॉलेज रो बाहर व्यू देखि पार्थिबे। एबे जीबा कॉलेज भी बुलिक देखिबा, तापर सारंठारु किसी इनफर्मेसन नवा एंट्रेंस विषय सबकि जानवा। मुण मानक बीके कलेज अफ आर्ट एंड क्राफ्ट लोकेशन भी बतेदे, ये भुवनेश्वर रे खंडगिरी तपोवन हाईस्कल रोड रे बीके कलेज अफ आर्ट एंड क्राफ्ट अच्छी, तो आपण मैंने इजिली आसीपर। आपण मैंने कलेज बाहर भ्यू देखिले, ए सारखक जावा, सार एंट्रेंस फॉर्म रमी फिलअप हुए, तो सब इनफर्मेसन नवा। चलंतु एबे कॉलेज भीतर को जीबा। नमस्कार, मु अंतरियम दास विभूति कानून गोचारु कारुकला महाविद्यालय कला इतिहास विभाग अध्यापक। मु आपण को आमर ए महाविद्यालय रे एडमिशन करने जो मैंने इच्छुक से मुझे सम्यक सूचना देवाई चाहूँगी। सो प्रथम आमर एक कॉलेज विषय जानवा, यह कॉलेज टी ओडिशा सरकार द्वारा प्रतिष्ठित होता भुवनेश्वर ठारे, यह वर्तमान समग्र भारत वर्ष पूर्वांचल एक सुनामधन्य कला शिक्षानुष्ठान रूपे निजर नाम अर्जन सुनाम अर्जन कर महाविद्यालय को जड़े इच्छुक प्रार्थी प्रार्थी आसवाक एक प्रवेशिका परीक्षा देवा पड़ी था। प्रार्थी प्रार्थी निजे कॉलेज ऑफिस को आसी 45 टंका विनिमय एक फॉर्म किणी, से फॉर्म रे आवश्यक शिक्षागत योग्यता प्रमाणपत्र, मात्र यही कॉलेज पाई मिनिमम क्वालिफिकेशन प्लस टू बा ट्वेल्थ दरकार, से ओडिया मीडियम हो बा सीबीएसई बोर्ड हो बा आईसीएससी बोर्ड हो, तो मिनिमम क्वालिफिकेशन आम प्लस टू अच्छी, कहीं प्लस टू पर जे 4 वर्ष डिग्री टेक्निकल डिग्री ये करेंगे, जेहेतु यहाँ डिग्री कॉलेज तेणु आम मिनिमम क्वालिफिकेशन प्लस टू अच्छी। प्लस टू ये डिग्री सरलापर जो मैंने चाहिए हायर स्टडी से यूनिवर्सिटी पीजी पीएचडी अन्न उच्च शिक्षा करें। प्रवेशिका परीक्षापी जड़े प्रार्थी प्रार्थी को 23 वर्ष कम हो दरकार, तो जो मानी फिजिकाली हांडिकाप्ट अच्छी से 5 वर्ष रिलैक्सेशन थाए, किसी जातिगत प्रमाणपत्र किसी शारीरिक क्षमता जी प्रमाणपत्र अच्छी रिजर्वेशन कोटापी से फॉर्म सहित अटाच कर दुईटी सेल्फ आड्रेस एनभल्व निजर ठिकना थी आड्रेस से एनभल्व और 10 टकर टिकेट पोस्ट स्टाम्प लगे, ता सहित गोटे कलर पासपोर्ट फोटो रे सेल्फ अटेस्टेड थी फॉर्म रे अटैच करेंगे। फॉर्म को ठीक से फिलअप कर ऑफिस रे हस्तांतर करा पड़ो, ऑफिस तांको एक इंडेक्स कार्ड देबे एवं ए फॉर्म संबंधी किसी तथ्य मुझे देखा जाऊँगी। ये हूँ कॉलेज रे एडमिशन करार फॉर्म,
ଏବଂ ଏଇ ଫର୍ମ ସହିତ ଆପଣଙ୍କୁ ଏଇ ଅରିଜିନାଲ ମନି ରିସିପ୍ଟ ଆଟାଚ୍ କରିବେ ଏବଂ ଆପଣଙ୍କର ଆବଶ୍ୟକ 10th, 12th ଏବଂ କିଛି ଯଦି ଅଛି କୋଟା SST ଆର୍ ଫିଜିକାଲ ୟୁନିଟ୍ ତା'ର ଜେରକ୍ସ ଆଟାଚ୍ କରି ଆପଣଙ୍କୁ ପ୍ରଥମେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଫାଷ୍ଟ ଇୟର୍ ଫାଉଣ୍ଡେସନ୍ କୋର୍ସ 1 ଇୟର୍, ଏଇଟାକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଦେନ୍ ବ୍ୟାଚଲର୍ ଡିଗ୍ରୀ, ଏଇଟା ଆପଣଙ୍କର ଆବଶ୍ୟକ ନାହିଁ, ଆପଣଙ୍କର ଏଇଟା ହେଉଛି ଫାଷ୍ଟ ଇୟର୍। ଏଇଟା ରେଷ୍ଟ ଯେଉଁମାନେ ସିନିୟର ଅଛନ୍ତି ସେମାନଙ୍କର, ତ ଆପଣଙ୍କୁ କେବଳ ଫାଷ୍ଟ ଇୟର୍କୁ ଚୁଜ୍ କରିବେ। ପ୍ରଥମ ଅପ୍ସନ୍ରେ ଆପଣଙ୍କର ଅଛି ନେମ୍ ଅଫ୍ ଦ ଆପ୍ଲିକାଣ୍ଟ ଇନ୍ ଫୁଲ୍ ଇନ୍ କ୍ୟାପିଟାଲ ଲେଟର୍ସ ଆଣ୍ଡ ସର୍ନେମ୍ ଫାଷ୍ଟ। ତ ଆପଣଙ୍କୁ ପ୍ରଥମେ ସର୍ନେମ୍ ଆର୍ ଟାଇଟଲ୍ ଲେଖିବାକୁ ପଡ଼ିବ, ଯେମିତିକି ଗୋଟେ ମୁଁ ଉଦାହରଣ ଦେଉଛି ବିଶ୍ୱାଳ ଜ୍ୟୋତ୍ସ୍ନା ରାଣୀ। ଆପଣଙ୍କୁ ପ୍ରଥମେ ବିଶ୍ୱାଳ ଟାଇଟଲ୍ ଲେଖିବାକୁ ପଡ଼ିଲା ଏବଂ ଜ୍ୟୋତ୍ସ୍ନା ରାଣୀ ସେକେଣ୍ଡ ଲେଖିବାକୁ ପଡ଼ିଲା। ଦେନ୍ ଫାଦର୍ସ ନେମ୍ ଅଚ୍ୟୁତାନନ୍ଦ ବିଶ୍ୱାଳ, ଏଠି ଆପଣଙ୍କର ଆବଶ୍ୟକତା ନାହିଁ, ସର୍ନେମ୍ ଫାଷ୍ଟ ବାପାଙ୍କ ନାଁ ଲେଖିବେ ଅଚ୍ୟୁତାନନ୍ଦ ବିଶ୍ୱାଳ, ଏବଂ ମଦର୍ସ ନେମ୍ ଲେଖିବେ ଆରତୀ ବିଶ୍ୱାଳ ବା ନିଜ ନିଜର ଫାଦର୍ସ ମଦର୍ସ ନାଁ ଲେଖିବେ। ମାତ୍ର ନିଜର ନାମ ଲେଖିବା ପୂର୍ବରୁ ସର୍ନେମ୍ ଅର୍ ଟାଇଟଲ୍କୁ ପ୍ରଥମେ ଲେଖିବାକୁ ପଡ଼ିବ, ତାପରେ ନାମ ଲେଖିବାକୁ ପଡ଼ିବ ଏବଂ ସବୁ କ୍ୟାପିଟାଲ ଲେଟର୍ ଲେଖିବେ। ଦେନ୍ ଗାର୍ଡିଆନ୍ସ ନେମ୍, ଯଦି ଆପଣଙ୍କର କେହି ଏଠି ଭୁବନେଶ୍ୱରରେ ଲୋକାଲ ଗାର୍ଡିଆନ୍ ଅଛନ୍ତି ତ ଆପଣ ଚାହିଁଲେ ଲୋକାଲ ଗାର୍ଡିଆନ୍ଙ୍କର ନାମ ଲେଖିପାରିବେ। ତାପରେ ଅପ୍ସନ୍ ଅଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଡେଟ୍ ପ୍ରଥମେ ଲେଖିବେ, ମନ୍ଥ ଏବଂ ଇୟର୍, ଯେମିତିକି 04 ଅର୍ 4, ଡେଟ୍ ହେଉଛି 4, ମନ୍ଥ 7th ଏବଂ ଇୟର୍ 1999, ଏହି ଫର୍ମାଟ୍ରେ ଲେଖିବେ DDMMYY। ଦେନ୍ ଏଜ୍ ଆଜ୍ ଅନ୍ 1/7/2022 ଅର୍ଥାତ 1/7/2022 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହୋଇଛି ତାହା ଲେଖିବେ। ଇୟର୍ ପ୍ରଥମେ ଲେଖିବେ 22 ବର୍ଷ, ମନ୍ଥ ଲେଖିବେ 4 ମାସ, ଡେଜ୍ ଯେତେ ଦିନ ଥିବ ଆପଣଙ୍କର 4 ଡେଜ୍ 5 ଡେଜ୍ ଯାହା ବି ତାକୁ ମେନ୍ସନ୍ କରିବେ। କିନ୍ତୁ ଯେପରିକି ଏଇ ନିର୍ଦ୍ଧାରିତ ଡେଟ୍ ସହିତ ଆପଣଙ୍କର ବୟସ ସୀମା ରଖାଯାଇଛି 23, ବିଲୋ 23, ଆପଣଙ୍କୁ 23 ଯଦି ଅଧିକ ହୋଇଯିବ ତାହେଲେ କଲେଜ ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରିଦେବ। ତେଣୁ ଏଇ ଫର୍ମରେ ଆପଣଙ୍କୁ 23 ବୟସରୁ କମ୍ ହୋଇଥିବା ଦରକାର ଏବଂ ଅଛି ସେକ୍ସ ମେଲ୍ ଅର୍ ଫିମେଲ୍, ଆଉ ଆପଣ ଯଦି ଫିମେଲ୍ କ୍ୟାଣ୍ଡିଡ଼େଟ୍ ଫିମେଲ୍ ଟିକ୍ ମାରିବେ ଏବଂ ମେଲ୍ କ୍ୟାଣ୍ଡିଡ଼େଟ୍ ହେଲେ ମେଲ୍ ଜାଗାରେ ଟିକ୍ ମାରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ଼୍ କି ଅନ୍ମ୍ୟାରିଡ଼୍ ସେଠି ଅପ୍ସନ୍ ଚୁଜ୍ କରିବେ, ଯଦି ମ୍ୟାରିଡ଼୍ ଥିବେ ମ୍ୟାରିଡ଼୍ ଚୁଜ୍ କରିବେ, ଯଦି ଅନ୍ମ୍ୟାରିଡ଼୍ ଥିବେ ଅନ୍ମ୍ୟାରିଡ଼୍ ଚୁଜ୍ କରିବେ। ଦେନ୍ ରିଲିଜନ୍, ଆପଣ କେଉଁ ରିଲିଜନ୍କୁ ବିଲଙ୍ଗ୍ସ କରୁଛନ୍ତି, ହିନ୍ଦୁ ଆର୍ ମୁସଲିମ୍ ଆର୍ ଶିଖ୍ ଆର୍ ଯଦି କିଛି ଅଦର୍ ଅଛି ଲେଖିବେ, ତ ପ୍ରୋବାବ୍ଲି ହିନ୍ଦୁ, ଯେଉଁମାନେ ହିନ୍ଦୁ ରିଲିଜନ୍ ସେମାନେ ହିନ୍ଦୁ ଲେଖିବେ, ଏବଂ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, ଯଦି କିଏ ଅଦର୍ କଣ୍ଟ୍ରିରୁ ଆସିଛନ୍ତି ତାହେଲେ ତାଙ୍କର ଲେଖିବେ। ଦେନ୍ 10 ନମ୍ବର ଅପ୍ସନ୍ ଅଛି କ୍ରାଇଟେରିଆ, SC ST ACBC NCC ସ୍ପୋର୍ଟ୍ସ XMS PH ଓମେନ୍ ଅଦର୍ସ। ସୋ ଏସବୁ ମଧ୍ୟରୁ ଆମର ଆବଶ୍ୟକତା ଅଛି SC ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ଯଦି ଏହି କ୍ୟାଟେଗୋରିର ଏହି SC ST କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରି ଅଛନ୍ତି ତ ସେମାନଙ୍କ ପାଇଁ ଆମ ପାଇଁ ରିଜର୍ଭେସନ୍ କୋଟା ରହୁଛି, SC ST ପାଇଁ 27% ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପାଇଁ 4%। ବାକି ରେଷ୍ଟ ଯେଉଁମାନେ ରହିଲେ ସେମାନେ ଜେନେରାଲ କ୍ୟାଟେଗୋରି ଆସିବେ, ଓମେନ୍ ହୁଅନ୍ତୁ ବା ବଏଜ୍ ହୁଅନ୍ତୁ। ଦେନ୍ ପର୍ମାନେଣ୍ଟ ଆଡ୍ରେସ୍, କ୍ୟାଣ୍ଡିଡ଼େଟ୍ଙ୍କର ପର୍ମାନେଣ୍ଟ ଆଡ୍ରେସ୍ ଯାହା ଅଛି ତାଙ୍କର ପ୍ରୁଫ୍, ଆଧାର କାର୍ଡ଼ ହେଉ ବା ଯେକୌଣସି ରେସିଡ଼େନ୍ସିଆଲ ପ୍ରୁଫ୍ ଅଛି ସେମାନେ ଲେଖିବେ ତାଙ୍କର ପର୍ମାନେଣ୍ଟ ଆଡ୍ରେସ୍, ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଏଠି କେହି ରହୁଛନ୍ତି ପାଖାପାଖି ଭୁବନେଶ୍ୱରରେ ତାହେଲେ ତାଙ୍କର କଣ୍ଟାକ୍ଟ ନମ୍ବର ସହିତ ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଏବଂ ପିନ୍କୋଡ଼୍ ବି ଲେଖିବେ। ଯଦି ଜଣଙ୍କର ପର୍ମାନେଣ୍ଟ ଏବଂ ପ୍ରେଜେଣ୍ଟ ସେମ୍ ଅଛି ତାହେଲେ ବି ଏଇଟା ଜାଗାରେ ସେମ୍ ଲେଖିପାରିବେ। 12 ନମ୍ବର ଅପ୍ସନ୍ ଅଛି ଏକାଡେମି ବାୟୋଡାଟା, ସିଏ ତାଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ସବୁ ଲେଖିବେ, ପ୍ରଥମେ 10th କ୍ଲାସ୍ର ଲେଖିବେ, କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, ଯିଏ ଓଡ଼ିଶା
ବୋର୍ଡ଼ରୁ ମାଧ୍ୟମିକ ବୋର୍ଡ଼ରୁ ପାସ୍ କରିଛନ୍ତି ସେ ବିଏସ୍ସି ଓଡ଼ିଶା ଲେଖିବେ ଏବଂ କେଉଁ ଇୟର୍ରେ ପାସ୍ କରିଛନ୍ତି ସେଟାକୁ ମେନସନ୍ କରିବେ। କ'ଣ କ'ଣ ସବଜେକ୍ଟ ସେ ପଢ଼ିଛନ୍ତି ଟେନ୍ଥରେ ତାକୁ ସର୍ଟରେ ମ୍ୟାଥ୍ ସାଇନ୍ସ ଇଂଲିଶ ଯାହା ବି ସେମାନେ ଲେଖିବେ। ନେକ୍ସଟ ସେକେଣ୍ଡ ଅପସନ୍ ଅଛି ପ୍ଲସ୍ ଟୁ, ଯେହେତୁ ଆମର ମିନିମମ୍ କ୍ୱାଲିଫିକେସନ୍ ଅଛି ପ୍ଲସ୍ ଟୁ, ତ ସେମାନେ କ'ଣ କରିବେ ନା ପ୍ଲସ୍ ଟୁ କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, କାଉନସିଲ୍ ଓଡ଼ିଶା କାଉନସିଲ୍ରୁ କିମ୍ବା ସାଂସ୍କ୍ରିଟ ଟୁଲ୍ରୁ କିମ୍ବା ସିବିଏସ୍ଇ କିମ୍ବା ଆଇସିଏସ୍ ବୋର୍ଡ଼ରୁ ଯଦି ପାସ୍ କରିଛନ୍ତି ତ ସେ ଲେଖିବେ। ଯଦି ଓଡ଼ିଶା ସରକାରଙ୍କର କାଉନସିଲ୍ ପାସ୍ କରିବେ ତାହେଲେ ସିଏଚ୍ଏସ୍ସି ଓଡ଼ିଶା ଲେଖିବେ, ଏବଂ କେଉଁ ଇୟର୍ରେ ପାସ୍ କଲେ ତାହା ବି ଲେଖିବେ, ଏବଂ କ'ଣ କ'ଣ ସବଜେକ୍ଟ ପଢ଼ିଛନ୍ତି ତାକୁ ଲେଖିବେ। ଓଡ଼ିଆ ଇଂଲିଶ ପଲିଟିକାଲ ସାଇନ୍ସ ଏଜୁକେସନ୍ ସୋସିଆଲ ସାଇନ୍ସ ଏକ୍ସେଟ୍ରା। ତ ଏଇଭଳି ଭାବରେ ନେକ୍ସଟ ଆମେ ଆସିବା ମାର୍କସ୍ କେତେ ପାଇଛନ୍ତି, ମାକ୍ସିମମ୍ ମାର୍କ କେତେ ଅଛି ଏବଂ ସେମାନେ ସିକ୍ୟୁର୍ଡ଼ କେତେ କରିଛନ୍ତି। ତ ଟେନ୍ଥର ସେମାନେ ମାକ୍ସିମମ୍ ମାର୍କ କେତେ ପରୀକ୍ଷା ଦେଇଥିଲେ 600 ମାର୍କସ୍, ଏବଂ ପାଇଛନ୍ତି କେତେ ନା 360, କେତେ ପରସେଣ୍ଟ ନା 60% ମାର୍କସ୍ ରଖିଛନ୍ତି। ଏବଂ ଏଠି ରିମାର୍କସରେ କେଉଁ ଡିଭିଜନ୍ କିମ୍ବା ଗ୍ରେଡ୍ ସେ ପାସ୍ କରିଛନ୍ତି ତାହା ମେନସନ୍ କରିବେ। ସେକେଣ୍ଡ ଅପସନ୍ ପ୍ଲସ୍ ଟୁ କେତେ ମାର୍କସ୍ ପରୀକ୍ଷା ଦେଇଛନ୍ତି ଏବଂ ଟୋଟାଲ୍ କେତେ ପାଇଛନ୍ତି ସିକ୍ୟୁର୍ଡ଼, ଟୋଟାଲ୍ ପରସେଣ୍ଟ 70%, ଏବଂ ଡିଭିଜନ୍ ଫାର୍ଷ୍ଟ ଡିଭିଜନ୍ ଅର୍ ଗ୍ରେଡ଼। 13 ନମ୍ବର ଅପସନ୍ ହେଉଛି ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଷ୍ଟଡିଡ଼, ସିଏ ମହାବିଦ୍ୟାଳୟକୁ ଆମର ଆସିବା ବେଳକୁ ସିଏ ଲାଷ୍ଟ କେଉଁ ଅନୁଷ୍ଠାନରେ ପଢ଼ୁଥିଲେ କେଉଁ କଲେଜରେ ତାହାର ନାମ ଲେଖିବେ, ଯେମିତିକି ଏସ୍ ଜି କଲେଜ କନିକାପଡ଼ା ଯାଜପୁର। ତ ଯେଉଁ କଲେଜର ଲାଷ୍ଟ କଲେଜ ଲେଖିବେ ତାହାର CLCB ଦେବା ଦରକାର ଆଡ଼ମିସନ୍ କଲାବେଳେ। ଆଡ଼ମିସନ୍ ଯାହାର ସିଲେକ୍ସନ୍ ହେବ କେବଳ ତାଙ୍କ ପାଇଁ ଦରକାର, କେବଳ ଆପ୍ଲାଏ କରିବା ପାଇଁ CLCର ଆବଶ୍ୟକତା ନାହିଁ। ଯେଉଁମାନେ ସିଲେକ୍ଟେଡ଼୍ ହେବେ ନୋଟିସ୍ ଯିବ, ସେମାନେ ତାଙ୍କର ଆବଶ୍ୟକ ପ୍ରମାଣପତ୍ର ସହିତ କଲେଜ ଲିଭିଂ ସାର୍ଟିଫିକେଟ୍ ବି ସବମିଟ୍ କରିବା ଦରକାର, ଏବଂ ଅଣ୍ଡରଟେକିଂ ଦେବେ ଆଇ ଶ୍ରୀ ଅର୍ କୁମାର ଲେଖାହେଇଛି। ତ ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ କ୍ୟାଣ୍ଡିଡ଼େଟ୍ ଲେଖିଲେ, ବାପାଙ୍କ ନାଁ ଲେଖିଲେ ଅଚ୍ୟୁତାନନ୍ଦ ବିଶ୍ୱାଳ, ଏବଂ ନିଜେ କ୍ୟାଣ୍ଡିଡ଼େଟ୍ ଏଇଠି ସିଗ୍ନେଚର୍ କରିବେ, ସିଗ୍ନେଚର୍ ଅଫ୍ ଦ କ୍ୟାଣ୍ଡିଡ଼େଟ୍ ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ। ଯଦି ଲୋକାଲ୍ ଗାର୍ଡ଼ିଆନ୍ କିଏ ଅଛନ୍ତି ତ ଏଇଠି ସାଇନ୍ କରିବେ, କିମ୍ବା ଫାଦର୍ସ ନେମ୍ ଯଦି ଲୋକାଲ୍ ଗାର୍ଡ଼ିଆନ୍ ନାହାନ୍ତି ତାହେଲେ ଫାଦର୍ଙ୍କର ସିଗ୍ନେଚର୍ ଏଠି କରିବେ। ତ ଇଏ ଗଲା ଷ୍ଟୁଡେଣ୍ଟ ଇନଫର୍ମେସନ୍, ଏବଂ ବାକି ଇଏ ପେଜ୍ ଯାହା ରହିଲା ଇଣ୍ଟିମେସନ୍ ଲେଟର୍, ଇଏ ଅଫିସ୍ କାର୍ଯ୍ୟ, ଆପଣ କେବଳ ଆପଣଙ୍କର ଯେଉଁଠି ନାଁ ଥିବ ତାକୁ ଫିଲ୍ଅପ୍ କରିଦେବେ, ଆଉ ଅଫିସ୍ ଆପଣଙ୍କୁ ପଠାଇବ ପ୍ରଥମେ ଇଣ୍ଡେକ୍ସ କାର୍ଡ଼ ଏବଂ ତାପରେ ଇଣ୍ଟିମେସନ୍ କାର୍ଡ଼। ଯେଉଁମାନେ ଫର୍ମ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ ସେମାନଙ୍କୁ କଲେଜ ଇଣ୍ଡେକ୍ସ କାର୍ଡ଼ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ଦେଇଦେବ, ଏବଂ ଇନଫର୍ମେସନ୍ କରିଦେବେ କେବେ ତାଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ଦେନ୍ ଯେଉଁମାନେ ଏଣ୍ଟ୍ରାନ୍ସ ଟେଷ୍ଟରେ କ୍ୱାଲିଫାଏ ହେବେ ସେମାନଙ୍କୁ ପୁଣି ଇଣ୍ଟିମେସନ୍ ଲେଟର୍ ଯିବ, କଲେଜ ସେମାନଙ୍କୁ ଇନଫର୍ମେସନ୍ କରିବ। ଏବଂ ଯଦି ଏଠି ପୋଷ୍ଟାଲ ଷ୍ଟାମ୍ପ ଲଗାଉଛନ୍ତି 10 ଟଙ୍କାର ଏବଂ ଏଠି ଫଟୋ ଲଗାଉଛନ୍ତି ତାହେଲେ ଆପଣଙ୍କୁ ଗୋଟିଏ ସେଲ୍ଫ ଆପଣଙ୍କୁ ଗୋଟିଏ ଏନଭଲ୍ପ ଉପରେ ଗୋଟେ ଷ୍ଟାମ୍ପ 10 ଟଙ୍କା ଲଗାଇବେ, ଏବଂ ଏହା ଭିତରେ 10 ଟଙ୍କା ଲାଗିଛି। ତା ସହିତ ଏ ଫର୍ମକୁ ଗୋଟେ ଏନଭଲ୍ପ ଭିତରେ ଫିଲ୍ଅପ୍ କରି 2 ଏକ୍ସଟ୍ରା ସେଲ୍ଫ ଆଡ୍ରେସ୍ ଥିବା ଏନଭଲ୍ପ ଆପଣ ଦେବେ, କାରଣ ଆପଣଙ୍କ ପାଖକୁ କଲେଜ ଇଣ୍ଡେକ୍ସ ଆଉ ଇଣ୍ଟିମେସନ୍ କାର୍ଡ଼ ଦେବ, ସେଥିରେ ନିଜର ଠିକଣା ଲେଖିକି ଏବଂ ଉଭୟ ଏନଭଲ୍ପ ଉପରେ 10 ଟଙ୍କାର ଟିକେଟ୍ ପ୍ରତ୍ୟେକ ଏନଭଲ୍ପ ଉପରେ ଆପଣ ପୋଷ୍ଟାଲ ଚାର୍ଜେସ୍ ଲଗାଇବେ ଷ୍ଟାମ୍ପ। ଇଏ ଆପଣଙ୍କର ଫର୍ମ ଗଲା। ଏଣ୍ଟ୍ରାନ୍ସ ବିଷୟରେ କିଛି କହିବାକୁ ଚାହୁଁଛି, ଜଣେ କେମିତି ପ୍ରିପାରେସନ୍ କରିବ ତା'ର ଏଣ୍ଟ୍ରାନ୍ସ ପାଇଁ। ସୋ ଫର୍ମ ପକାଇ ସାରିଲା ପରେ କଲେଜ ତାଙ୍କୁ ଇଣ୍ଡେକ୍ସ ଯଦି ହ୍ୟାଣ୍ଡ ହ୍ୟାଣ୍ଡ ଦିଅନ୍ତି ଇଣ୍ଡେକ୍ସ ତ ସାଙ୍ଗେ ସାଙ୍ଗେ ଦେଇଦେବେ, ଏବଂ 15 ପରେ ତାଙ୍କ ପାଖକୁ ଇନଫର୍ମେସନ୍ ଯିବ, ଫୋନ୍ କଲ୍ ଯିବ ତାଙ୍କ ପାଇଁ ଏକ ପ୍ରବେଶିକା ପରୀକ୍ଷା ଦେବା ପାଇଁ, କାରଣ ଏଠି ଏକ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ହିଁ ପିଲାଙ୍କୁ ଚୟନ କରାଯାଇଥାଏ। ଏହା 100 ମାର୍କ ବିଶିଷ୍ଟ ପରୀକ୍ଷା ହୋଇଥାଏ। ସେ ଏଣ୍ଟ୍ରାନ୍ସକୁ ଜଣେ ପ୍ରାର୍ଥୀ ବା ପ୍ରାର୍ଥିନୀ ପ୍ରିପେୟାର ହେବା ପାଇଁ ହେଲେ ତାଙ୍କୁ ଭଲ ଡ୍ରଇଂ ହ୍ୟାଣ୍ଡ ଥିବା ଦରକାର, ପେନସିଲ୍ ସେଡ଼ିଙ୍ଗ ଜାଣିଥିବା ଦରକାର। କାହିଁକି ନା ଆମର ଏଠି 20 ମାର୍କସର ଗୋଟେ ସ୍କଲ୍ପଚର୍ ତାଙ୍କ ଆଗରେ ରଖି ଦିଆଯାଇଥାଏ, ତାକୁ ସେମାନେ ଦେଖି ପୁରା ପେନସିଲ୍ ସେଡ଼ିଙ୍ଗରେ ଯେତେ ଭଲ ଯିଏ କରିପାରିବ ତାଙ୍କୁ ସେହି ଅନୁସାରେ ସିଲେକ୍ସନ୍ କରାଯିବ। ତା ସହିତ ଆଉ 20 ମାର୍କସର ପ୍ରାକ୍ଟିକାଲ୍ ଗୋଟେ ଥିମ୍ ବେସ୍ ଡ୍ରଇଂ ଦିଆଯାଏ,
କେବଳ ପେନ୍ସିଲ ମାଧ୍ୟମରେ ତାହା ଏକ ଫେଷ୍ଟିଭାଲ୍ ସମ୍ବନ୍ଧୀୟ ହେଉ ବା ଭିଲେଜ୍ ସିନ୍ ହେଉ ବା କିଛି ଅନ୍ୟାନ୍ୟ ଥିମ୍କୁ ନେଇକି ଦିଆଯାଏ। ଏଇ ଦୁଇଟି ଡ୍ରଇଂକୁ କାଲକୁଲେସନ୍ କରି ଏବଂ ଏଥିରେ 40% ମାର୍କ ତାଙ୍କର ପ୍ଲସ୍ ଟୁ ଲେବଲ୍ର କ୍ୟାରିୟର୍ ମାର୍କ ବି ମିଶିଥାଏ, ଯେଉଁଟାକି ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ, ବାକି 40% ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ କରାଯାଏ ଏବଂ 20% ମାର୍କ ତାଙ୍କର ଥିଓରି ବା ଜିକେ କରେଣ୍ଟ ଆଫେୟାର୍ସ ଏଭଳି କିଛି ଲିଖିତ ପରୀକ୍ଷା ଦେବାକୁ ପଡ଼ିଥାଏ। ତ ଟୋଟାଲ୍ ଉପରେ 100ରୁ ଯେଉଁମାନେ ଭଲ ମାର୍କ ସ୍କୋର କରନ୍ତି ସେମାନଙ୍କୁ କଲେଜକୁ ବଛା ଯାଇଥାଏ ଏବଂ ତାଙ୍କୁ ଇଣ୍ଟିମେସନ୍ ଲେଟର୍ ଦିଆଯାଇଥାଏ ଆଡ଼ମିସନ୍ କରିବା ପାଇଁ। ସେମାନେ ଇଣ୍ଟିମେସନ୍ ପାଇସାରିଲା ପରେ ସେମାନେ କଲେଜକୁ ଆସି ସେମାନେ ଆପ୍ଲାଇ କରନ୍ତି, ହଷ୍ଟେଲ ରହିବେ କିମ୍ବା ଇଣ୍ଡିଭିଜୁଆଲ ରହିବେ। ଯଦି ହଷ୍ଟେଲ ରହିବାକୁ ଚାହାନ୍ତି ତାହେଲେ ହଷ୍ଟେଲ ଫିସ୍ ଏବଂ ଏଗ୍ରିମେଣ୍ଟ ସହିତ ସେମାନେ ବର୍ଷକୁ ପ୍ରଥମ ବର୍ଷ 13,000 ଟଙ୍କା ଦେବେ ହଷ୍ଟେଲ ଚାର୍ଜେସ୍, ସେଥିରେ 1,000 ଟଙ୍କା କସନ୍ ମନି ଥାଏ ଏବଂ କ୍ୱାର୍ଟରଲି ସେମାନେ ଦିଅନ୍ତି ପର ମନ୍ଥ 2,400 ରୁପିଜ୍ ଲେଖାଏଁ। ଏଭଳି ତାଙ୍କର ଫୁଡ଼ିଂ ଚାର୍ଜ, ବାକି ଅନ୍ୟାନ୍ୟ କିଛି ଯାହା ଅଛି ୟୁନିଫର୍ମ ବା କିଛି ସେମାନଙ୍କର ଆନୁଷଙ୍ଗିକ ଜିନିଷ ସେମାନେ ନିଜର କିଣିଥାନ୍ତି। ଏବଂ ସିଲେକ୍ସନ୍ ହୋଇସାରିଲା ପରେ ଯେଉଁମାନେ କଲେଜକୁ ଆଡ଼ମିସନ୍ କରିବାକୁ ଆସିଥାନ୍ତି ସେମାନେ ଆଡ଼ମିସନ୍ ଫି 1,456 ଟଙ୍କା ଦିଅନ୍ତି। ବର୍ଷରେ 2ଟି ସେମିଷ୍ଟର ପରୀକ୍ଷା ହୁଏ, ଏଇ ଆଡ଼ମିସନ୍ ଫିକୁ ଛାଡ଼ି ସେମାନେ ପ୍ରତି ସେମିଷ୍ଟର ହିସାବରେ 27 ଟଙ୍କା ଲେଖାଏଁ ପରୀକ୍ଷା ଫିସ୍ ଦେଇଥାନ୍ତି। ତ ଆଡ଼ମିସନ୍ ଫି ବହୁତ କମ୍ ଅଛି, ମାତ୍ର ସେମାନେ ସିଲେକ୍ସନ୍ ହେଲା ପରେ ଯଦି ମେରିଟ୍ ବେସିସ୍ରେ ଅଛନ୍ତି ତ ସେମାନଙ୍କର ଟୋଟାଲ୍ ଯେତିକି ସିଟ୍ ସଂଖ୍ୟା ତା'ର 50% ପିଲାଙ୍କୁ କଲେଜ ପର ମନ୍ଥ 200 ରୁପିଜ୍ ଲେଖାଏଁ ସ୍କଲାରସିପ୍ ଦେଇଥାଏ। ଏଇଭଳି ଭାବରେ 50% ପିଲା ସ୍କଲାରସିପ୍ ପାଇଥାନ୍ତି ଏବଂ ସେମାନେ ତାଙ୍କର ଆନୁଷଙ୍ଗିକ ଜିନିଷ କିଣି ସେମାନେ ତାଙ୍କର ଡ୍ରଇଂ, ପେନ୍ସିଲ, ପେପର୍ ସେମାନେ ସ୍କେଚ୍ କରନ୍ତି, ଏସବୁ ପିଲାଙ୍କର ନିଜସ୍ୱ ଖର୍ଚ୍ଚ ଏବଂ ଏହା ଏକ ପ୍ରାକ୍ଟିକାଲ୍ ବେସ୍ଡ କଲେଜ ହୋଇଥିବାରୁ ତାଙ୍କୁ ସବୁବେଳେ ସ୍କେଚ୍ କରିବାକୁ ପଡ଼ିବ, ଆଉଟଡୋର୍ ଷ୍ଟଡି କରିବାକୁ ପଡ଼ିବ, ଏଇଭଳି ବହୁତ କାମ ତାଙ୍କୁ କରିବାକୁ ପଡ଼ିବ। ତା ସହିତ ଥିଓରି ବି ଅଛି, ସେମାନେ ଲାଙ୍ଗୁଏଜ୍ ପଢ଼ିବେ, ଓଡ଼ିଆ, ଇଂଲିଶ, ଇଭିଏସ୍, ସୋସାଇଟି, କଲଚର୍, ଆର୍ଟ, ହିଷ୍ଟ୍ରି, ଏସ୍ଥେଟିକ୍ସ, ଫିଲୋସଫି, ଆର୍କିଟେକ୍ଚର୍, ଏମିତି କିଛି ଥିଓରି ଅଛି ତାକୁ ବି ପଢ଼ିବେ। ପ୍ରଥମ ବର୍ଷ ଯେଉଁମାନେ ଆଡ଼ମିସନ୍ ନିଅନ୍ତି ତାଙ୍କୁ ଫାଉଣ୍ଡେସନ୍ କୋର୍ସରେ ପ୍ରାୟତଃ ସବୁ ବିଷୟରୁ ସମ୍ୟକ ଧାରଣା ଦିଆଯାଏ, ଥିଓରି ସହିତ ପ୍ରାକ୍ଟିକାଲ୍, ସବୁ ଡିପାର୍ଟମେଣ୍ଟର ପ୍ରାକ୍ଟିକାଲ୍, ଯଥା ଆମର ପେଣ୍ଟିଂ, ପେଣ୍ଟିଂ ଇଣ୍ଡିଆନ୍ ଷ୍ଟାଇଲ୍, ପ୍ରିଣ୍ଟ ମେକିଂ, ଆପ୍ଲାଏଡ୍ ଆର୍ଟ, ପଟେରୀ ଆଣ୍ଡ ସେରାମିକ୍, ସ୍କଲ୍ପଚର୍ ଏବଂ ଏଇଭଳି ଭାବରେ ଯାହା ଯାହା ଆମର ସବୁ ପ୍ରାକ୍ଟିକାଲ୍ ଡିପେଣ୍ଡ ରହିଛି ସବୁ ବିଷୟରେ ପିଲାଙ୍କୁ ଶିକ୍ଷା ଦିଆଯାଇଥାଏ। ଏବଂ ଦ୍ୱିତୀୟ ବର୍ଷକୁ ତାଙ୍କର ମାର୍କ ବେସିସ୍ ଅନୁସାରେ, ମେରିଟ୍ ବେସିସ୍ ଅନୁସାରେ ତାଙ୍କୁ ଡିପାର୍ଟମେଣ୍ଟ ଚୁଜ୍ କରିବା ପାଇଁ ଅପସନ୍ ଦିଆଯାଇଥାଏ। ଯେଉଁମାନେ ଯେଉଁ ପ୍ରାକ୍ଟିକାଲ୍ ଡିପାର୍ଟମେଣ୍ଟ ନେଇଥାନ୍ତି ସେଥିରେ 3 ବର୍ଷ ସେମାନେ ସ୍ପେଶାଲାଇଜେସନ୍ କୋର୍ସ କରିଥାନ୍ତି, ଯଥା ପେଣ୍ଟିଂ ହେଉ ବା ସ୍କଲ୍ପଚର୍ ହେଉ, ପ୍ରିଣ୍ଟ ମେକିଂ ହେଉ, ଆପ୍ଲାଏଡ୍ ଆର୍ଟ ହେଉ ଏବଂ ପରିଶେଷରେ ଆର୍ଟ ହିଷ୍ଟ୍ରି ବି ଏକ ସବଜେକ୍ଟ ଅଛି, ସେଥିରେ ବି ପିଲାମାନେ ଚାହିଁଲେ ବି ତାହା ଉପରେ ସେମାନେ ସ୍ପେଶାଲାଇଜେସନ୍ କରିପାରିବେ। 4 ବର୍ଷର ଡିଗ୍ରୀ ସରିଲା ପରେ ସେମାନଙ୍କର ଟୋଟାଲ 8 ସେମିଷ୍ଟର ପରୀକ୍ଷା ହୁଏ, ଏହି ପରୀକ୍ଷାକୁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର୍ ପରିଚାଳନା କରନ୍ତି। ଟୋଟାଲ 4,800 ମାର୍କସର ସେମାନେ ପରୀକ୍ଷା ଦେବେ, ସେଥିରୁ 60% ମାର୍କ ଯଦି ସେମାନେ ସିକ୍ୟୋର କରିଥାନ୍ତି ତାହେଲେ ସେମାନଙ୍କୁ 65% ସେମାନଙ୍କୁ ଫାଷ୍ଟ ଏଡ଼୍ ମିଳେ ଏବଂ ମୋର ଦେନ୍ 75% ମାର୍କ ଯଦି ସେମାନେ ସିକ୍ୟୋର କରିଥାନ୍ତି ତାହେଲେ ସେମାନଙ୍କୁ ଫାଷ୍ଟ ଏଡ଼୍ ୱିଥ୍ ଡିଷ୍ଟିଙ୍କସନ୍ ବି ମିଳିଥାଏ। ବାକି ଜଣେ ନର୍ମାଲ୍ ପାସ୍ କରିବା ପାଇଁ ହେଲେ ତାକୁ 40% ମାର୍କ ମିନିମମ୍ କ୍ୱାଲିଫାଇ ହେବା ଦରକାର। ଏଇଭଳି ଭାବେ 4 ବର୍ଷ ଜଣେ ପଢ଼ି ସାରିଲା ପରେ ସେ କ'ଣ କରିବ ନା ତା'ର କ୍ୟାରିୟର୍ ପାଇଁ ଚୁଜ୍ କରିବ, ଯଦି ଚାହିଁ ହାୟର୍ ଷ୍ଟଡି କରିବା ପାଇଁ ତାହେଲେ କଲ୍ଚର୍ ୟୁନିଭର୍ସିଟି ସେ ତା'ର PG ଏବଂ ହାୟର୍ ଷ୍ଟଡି MPhil ସବୁ କରିପାରିବ, ନଚେତ୍ କେଉଁ ଅନୁଷ୍ଠାନରେ ଯଦି ସେମାନେ ଜବ୍ କରିବାକୁ ଚାହିଁବେ ତାହେଲେ ବି ସେମାନେ ଏଲିଜିବଲ୍ ହୋଇପାରିବେ। ଏହି କୋର୍ସ ହେଉଛି ଏକ ଡିଗ୍ରୀ କୋର୍ସ, ସ୍ନାତକ ଡିଗ୍ରୀ, ଯେଉଁଟାକି ଜଣେ ଚାହିଁଲେ ଏଠୁ ଜଣେ ସ୍କୁଲରେ ଟିଚର୍ ହୋଇପାରିବ କିମ୍ବା ଫ୍ରି ଲ୍ୟାନ୍ସରେ ସେ ତା'ର ଆର୍ଟ ଏଗ୍ଜିବିସନ୍ କରିପାରିବ ଏବଂ ଅନ୍ୟାନ୍ୟ କର୍ପୋରେଟ୍ ସେକ୍ଟର ବି କାମ କରିପାରିବ। ତଥା ଆମର ଯେଉଁ ଅଛି ଆନିମେସନ୍ ଲାଇନ୍ ବା ଗେମିଂ, ଇ ଲର୍ଣ୍ଣିଂ, ଏଇଭଳି ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବି ବହୁତ ପିଲାମାନେ ଅପରଚ୍ୟୁନିଟି ପାଉଛନ୍ତି। ତେଣୁ ସରକାରୀ ଲେବଲ୍ ହେଉ ବା ବେସରକାରୀ ଲେବଲ୍ ହେଉ ଏହାର ବହୁତ ସ୍କୋପ୍ ଅଛି। ତେଣୁ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥୀମାନେ ଇଚ୍ଛୁକ ଏହି କଲେଜରେ ଆଡ଼ମିସନ୍ ହେବା ପାଇଁ ସେମାନେ ଏଇଭଳି ପ୍ରୋସେସ୍ରେ କଲେଜକୁ ଆସିବେ।
ଏ ଅବସରରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଆମର ଏଇ କଲେଜ ବିଷୟରେ ପାଠପଢ଼ା ବିଷୟରେ ଭଲ ଲାଗିଲା, ଏଇ ସୂଚନା ଭଲ ଲାଗିଲା, ତ ଆପଣମାନେ ଯଦି ଚାହାନ୍ତି ଏଇ କଲେଜରେ ପାଠ ପଢ଼ିବା ପାଇଁ ଆପଣ ଆସନ୍ତୁ, ଏଇ ମହାବିଦ୍ୟାଳୟରେ ଆଡ଼ମିସନ୍ କରନ୍ତୁ ଏବଂ ଓଡ଼ିଶାର କଳାକୁ ବଜାୟ ରଖନ୍ତୁ। ଜୟ କଳା, ଜୟ ଜଗନ୍ନାଥ।